ଆମର ପ୍ରିଭିୟସ୍ ଭିଡ଼ିଓ ଥିଲା ଏଲିଜିବିଲିଟିକୁ ନେଇକି। ତ ସେଇ ଭିଡ଼ିଓରେ ବହୁତ କମେଣ୍ଟ ଥିଲା କି ଭାଇ ଆମର ସୁଭଦ୍ରା ଯୋଜନାର ନ୍ୟୁ ଫର୍ମ କେମିତି ଫିଲ୍ଅପ୍ କରିବୁ, ଏଜ୍ କାଲକୁଲେସନକୁ ନେଇକି ମଧ୍ୟ ବହୁତ କମେଣ୍ଟ ଥିଲା। ତ ଆଜିର ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କଭର କରିବି। ତ ଆପଣମାନେ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଥାଆନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏମିତି କଣ୍ଟେଣ୍ଟ ମୁଁ ଆଗକୁ ଆଣୁଥିବି। ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଯେଉଁମାନଙ୍କର ବି ଡାଉଟ୍ ଥିଲା ଯେ ଏଜ୍ କାଲକୁଲେସନ୍ କେତେକୁ ନେଇକି କାଲକୁଲେଟ୍ କରାହେବ, ତ ଦେଖି ନିଅନ୍ତୁ 1/4/2005 ଯେଉଁ ପୂର୍ବରୁ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି ସେମାନେ ହିଁ ଇଲିଜିବଲ୍ ହେଇପାରିବେ। ଓକେ, ତ ଏବେ ଦେଖିନେବା ଆପଣମାନେ କେମିତି ସୁଭଦ୍ରାର ନ୍ୟୁ ଫର୍ମଟାକୁ ଫିଲ୍ଅପ୍ କରିବେ। ସୁଭଦ୍ରାର ନ୍ୟୁ ଫର୍ମ କିଛି ଏମିତି ଶୋ କରିନେବ। ତ ଏଇଠି ଆପଣଙ୍କୁ ଗୋଟିଏ ମୁଁ ଡାଉଟ୍ କ୍ଲିୟର କରିବାକୁ ଚାହେଁ। ତ ଏଇଠି ଆପଣମାନେ ଯେଉଁ ବି ଡାଟା ଫିଲ୍ଅପ୍ କରିବେ ବା ଯାହା ବି ଆପଣମାନେ ଏଇଠି ଫିଲ୍ଅପ୍ କରିବେ ତା ଆପଣଙ୍କର ଆଧାର କାର୍ଡ଼ ଆକର୍ଡ଼ିଂ ହିଁ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ଆକର୍ଡ଼ିଂ ଫିଲ୍ଅପ୍ ନ କରନ୍ତି ତାହେଲେ ଆପଣଙ୍କର ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ଏଇଠି କହିଛି ସମ୍ପୂର୍ଣ୍ଣ ନାମ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ନାଁ ଅଛି ଏଇଟା ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଆଧାର ସଂଖ୍ୟା, ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଦେଖିପାରୁଥିବେ ସ୍ୱାମୀ ବା ପିତାଙ୍କର ନାମ। ତ ଯଦି ଆପଣ ଜଣେ ବିବାହିତ ମହିଳା ଅଛନ୍ତି ତ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଶାଶୁଘର ଆଡ୍ରେସ୍ ଅପଡ଼େଟ୍ କରିନାହାନ୍ତି ତାହେଲେ ଆପଣମାନେ ବାପାଙ୍କର ନାମ ଏଇଠି ଫିଲ୍ଅପ୍ କରିନେବେ। ଯଦି ବା ଆପଣମାନେ ଅପଡ଼େଟ୍ କରିଛନ୍ତି ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାମ ଏଇଠି ଦେଇଦେବେ। ତାପରେ ଏଠି ଦେଖି ନିଅନ୍ତୁ ଜନ୍ମ ତାରିଖ, ଆପଣଙ୍କର ଜନ୍ମ ତାରିଖ ଆକର୍ଡ଼ିଂ ଆପଣଙ୍କର ଡେଟ୍ ଏଇଠି ଲେଖିଦେବେ। ଦେନ୍ ଆପଣଙ୍କର ମନ୍ଥ ଲେଖିଦେବେ। ଦେନ୍ ଆପଣଙ୍କର ଇୟର୍ ଯାହା ବି ଅଛି ତା ଏଇଠି ଲେଖିଦେବେ। ଦେନ୍ ରହିଛି ଆପଣଙ୍କର ବର୍ଗ ବା କ୍ୟାଟେଗୋରୀ। ସାଧାରଣ ବୋଲେ ଆପଣମାନେ ଯଦି ଜେନେରାଲ ତାହେଲେ ଏଇଠି ସାଧାରଣ କ୍ଲିକ୍ କରିବେ। ଅନୁସୂଚିତ ଜାତି, ଯଦି ଆପଣ ଏସି ତାହେଲେ ଏଇଠି ଅନୁସୂଚିତ ଜାତିକୁ କ୍ଲିକ୍ କରିବେ। ଅନୁସୂଚିତ ଜନଜାତି, ଯଦି ଆପଣ ଏସଟି ତାହେଲେ ଏଇଠି କ୍ଲିକ୍ କରିବେ ଅନୁସୂଚିତ ଜନଜାତିକୁ। ଯଦି ଆପଣ କିଛି ହ୍ୟାଣ୍ଡିକ୍ୟାପ୍ ଚାହାନ୍ତି ତାହେଲେ ହଁ ନା ନାହିଁ ଆପଣ ଏଇଠି ଦେଇଦେବେ। ଦେନ୍ ଦେଖିପାରୁଥିବେ ଆପଣଙ୍କର ଆଧାର ସଂଖ୍ୟା ମୋବାଇଲ ନମ୍ବର, ଆଧାର ସଂଯୋଗ ମୋବାଇଲ ନମ୍ବର ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ଅଛି ତା ଆପଣ ଏଠି ଦେଇଦେବେ। ଆଉ ଗୋଟେ ବିକଳ୍ପ ମୋବାଇଲ ନମ୍ବର ଯେଉଁଟାକି ଅଲ୍ଟରନେଟିଭ୍ ରହିବ, ଆପଣ ଏହାକୁ ବ୍ଲାଙ୍କ ମଧ୍ୟ ଛାଡ଼ି ପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଦେଖନ୍ତୁ ଆପଣଙ୍କର ଜିଲ୍ଲା, ଆପଣଙ୍କର କେଉଁ ଜିଲ୍ଲା ଆପଣ ଏଠି ଦେଇଦିଅନ୍ତୁ। ତ ଆପଣ ଗ୍ରାମାଞ୍ଚଳ ନିମନ୍ତେ ଏଇଠି ଲେଖିବେ, ଆଉ ସହରାଞ୍ଚଳ ନିମନ୍ତେ ଆପଣ ଏଇଠି ଲେଖିପାରିବେ। ଦେଖନ୍ତୁ ଆପଣ ଯଦି ଗ୍ରାମରୁ ବିଲଙ୍ଗ କରୁଛନ୍ତି ତାହେଲେ ଆପଣ ଗ୍ରାମର ନାଁ ଲେଖିଦେବେ, ଆଉ ଆପଣଙ୍କର ପଞ୍ଚାୟତର ନାଁ ଲେଖିଦେବେ। ଦେନ୍ ଆପଣଙ୍କର ଯେଉଁ ବି ବ୍ଲକ ତା ଆପଣ ଏଠି ଲେଖିଦେବେ। ତ ଆପଣ ସହରାଞ୍ଚଳରୁ ଯଦି ବିଲଙ୍ଗ କରୁଛନ୍ତି ତାହେଲେ ୱାର୍ଡ଼ ନମ୍ବର ଦେବେ। ଦେନ୍ ଆପଣଙ୍କର ସ୍ଥାନୀୟ ସଂଖ୍ୟା ଯାହା ବି ରହିବ ତାହା ଦେଇଦେବେ। ଦେନ୍ ଆପଣଙ୍କର ସହର ବା ନଗର ଯାହା ବି ଆପଣଙ୍କର ସିଟ୍ ଅଛି ତା ଏଠି ଦେଇଦେବେ। ଏଇଟା ରହିଲା ଆମର ପ୍ରଥମ ପେଜ୍। ଦେନ୍ ଆସୁଛି ଆମର ସେକେଣ୍ଡ ପେଜ୍, ଯେଉଁଥିରେ କି ଆପଣମାନଙ୍କୁ ଏଇଠି ଆପଣଙ୍କର ଆକର୍ଡ଼ିଂ ଟିକ୍ ମାର୍କ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ ମୁଁ ଓଡ଼ିଶା ବାସିନ୍ଦା ଅଟେ, ତ ଏଇଠି ଆପଣ ଟିକ୍ ମାର୍କ କରିଦେବେ। ଦେନ୍ ଦେଖନ୍ତୁ 1 ଏପ୍ରିଲ 2024 ସୁଦ୍ଧା ମୋର 21 ବର୍ଷ କିମ୍ବା 60 ବର୍ଷରୁ କମ୍ ଅଛି, ଆପଣ ଏଇଠି କ୍ଲିକ୍ କରିବେ, ରାଇଟ୍ ମାର୍କ ଦେଇଦେବେ। ଦେନ୍ ଆପଣଙ୍କର ଆକର୍ଡ଼ିଂ ସବୁ ଏମିତି ଫିଲ୍ଅପ୍ କରିଦେବେ। ଦେନ୍ ଓଡ଼ିଶା ସରକାର ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ମାନେ NPCI ଏଠି ଦେଖନ୍ତୁ ଆପଣଙ୍କର ଏବେ ଯେଉଁ ପଇସା ଆଇବ ତାହା ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳାଇବ। ଯେଉଁ ବ୍ୟାଙ୍କ ବି ଆପଣଙ୍କର ଆଧାର ଡିବିଟି ଥିବ ତ ସେଇ ବ୍ୟାଙ୍କକୁ ଡାଇରେକ୍ଟଲି ପଇସା ପଳାଇଯିବ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲ ନ୍ୟୁ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁ ବି ନ୍ୟୁ ଅପଡ଼େଟ୍ ଆଇବ ସୁଭଦ୍ରା ଆକର୍ଡ଼ିଂ ବା ଯେଉଁ ସ୍କିମ୍ ଆକର୍ଡ଼ିଂ ତ ଆପଣମାନଙ୍କ ପାଇଁ ମୁଁ ଆଗକୁ ନେଇ ଆଣିବି।